ଆକାଶରେ ତାରାକୁ ଚାହେଁ ପିଲାମାନେ ମନୋବଳ ଦୃଢ କର କିଛି ଗୋଟିଏ କରି ଦେଖାଇବାକୁ ଶପଥ ନିଅ ଆଲବର୍ଟ ଆଇନଷ୍ଟାଇନ୍ କିମ୍ବା ଅବଦୁଲ କାଲାମଙ୍କ ଭଳି ନୁହେଁ ସେମାନଙ୍କଠାରୁ ଆହୁରି ବଡ଼ ହେବାକୁ ସ୍ୱପ୍ନ ଦେଖ ରାଜ୍ୟର ପ୍ରମୁଖ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି ପ୍ରଖ୍ୟାତ ମହାକାଶ ବିଜ୍ଞାନୀ ତଥା ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ସହଯୋଗୀ ଡକ୍ଟର ବିଜୟ କୁମାର ଦାସ ହୋଟେଲ ହେରିଟେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଚକ୍ରଧର ମହାପାତ୍ର ସଭାପତିତ୍ୱ କରିଥିଲେ ଏଥିରେ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ଦେଓ ମୁଖ୍ୟ ବକ୍ତା ଶିକ୍ଷାବିତ୍ ରଘୁନାଥ ମହାପାତ୍ର କୈଳାସ ଚନ୍ଦ୍ର ଟିକାୟତ ରାୟ ଜିତେନ୍ଦ୍ର ମହାପାତ୍ର ମନୋଜ କୁମାର ରଥ ଜୟନ୍ତୀ ମହାପାତ୍ର ଓ ଶିଶୁ କଣ୍ଠଶିଳ୍ପୀ ଦର୍ଶନା କର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ ଶିଶୁ ସମାଚାରର ପଞ୍ଚଦଶ ବର୍ଷର ପ୍ରଥମ ସଂସ୍କରଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ ନିୟମିତ ଆସ କରି ଶିଖିବା ବିଜ୍ଞାନ ଭିତ୍ତିକ ଲେଖା ପାଇଁ ଅବସରପ୍ରାପ୍ତ ଶିକ୍ଷକ ଅବନୀଶ ରଥ ଶବ୍ଦଧନ୍ଦାର ଉପସ୍ଥାପିକା ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଦାସ ସୁଚିସ୍ମିତା ମହାନ୍ତି ପୁଷ୍ପା ପଣ୍ଡା ବ୍ୟଙ୍ଗ ଚିତ୍ରକର ବିବେକ ଦାସ ଶିଶୁ ପ୍ରତିଭା ଇଶାନ ଭରଦ୍ୱାଜ ଡୁଡୁଲ ମହାନ୍ତି ଅର୍ପିତା ଶତପଥୀ ଶୀତଲ ସ୍ନେହାଶିଷ ଦାସଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା ରାଜ୍ୟସ୍ତରୀୟ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ବିଶ୍ୱମ୍ଭର ବିଦ୍ୟାପୀଠର ସଗୁନ ପ୍ରିୟଦର୍ଶିନୀ ଡିଏଭି ସ୍କୁଲର ଶୁଭାଙ୍ଗୀ ରଥ କେନ୍ଦ୍ରୀୟ ବିଦ୍ୟାଳୟର ଡୁଡୁଲ ମହାନ୍ତି ଉଦୀପ୍ତା ଉପାସନା ଓ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ପ୍ରତ୍ୟୁଷା ତ୍ରିପାଠୀଙ୍କୁ ପୁଷ୍ପିତା ପଟ୍ଟନାୟକଙ୍କ ମାତା ହରପ୍ରିୟା ପଟ୍ଟନାୟକଙ୍କ ସ୍ମୃତିରେ ପୁରସ୍କୃତ କରାଯାଇଥିଲା ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ବର୍ଷିଆନ କବି ଶିବସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଶରତ ରାୟଗୁରୁ ସଂଯୋଜନା କରିଥିଲେ ଶ୍ରୀକାନ୍ତ ମହାନ୍ତି ଅନୁଷ୍ଠାନର ସଫଳତା କହିଥିଲେ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀ ସତ୍ସରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରବନ୍ଧ ପ୍ରତିଯୋଗିତାରେ ଶିବସୁନ୍ଦର ମିଶ୍ର ରବୀନ୍ଦ୍ରନାଥ ପଟ୍ଟନାୟକ ବାସନ୍ତୀ ଦେବୀ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଦେବେନ୍ଦ୍ର ଦାସ ଚନ୍ଦ୍ରଶେଖର ମହାରଣା ଦୁର୍ଗାମାଧବ କର ସନ୍ତୋଷ ଘଟୱାରୀ ମମତାମୟୀ ମହାରଣା ପ୍ରମୁଖ ବିଚାରକ ଥିଲେ ବିଜୟ କୁମାର ପଣ୍ଡା କାହ୍ନୁଚରଣ ଦାସ ପ୍ରଭାକର ମିଶ୍ର ପ୍ରଦୀପ ମହାନ୍ତି ସ୍ୱାଧୀନ କୁମାର ପଣ୍ଡା ସତ୍ୟନାରାୟଣ ସାହୁ ଶୁଭ୍ରଜିତ ପଣ୍ଡା ଉମେଶ ଦାସ ଓ ବ୍ରଜକିଶୋର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।